ଆଜ୍ଞା ଗୋଟେ ଦୁଃଖଦ ଘଟଣା। ମୁଁ ସବୁବେଳେ ପୋଲିସ ଆଜ୍ଞା ମାନଙ୍କୁ ଦୋଷ ଦିଏ, ଏତେ କଥା ବକେ, ବୋଇଲେ ମୁଁ ତୁଚ୍ଛା ନଥାଏ। ଯେଉଁ ପୋଲିସ ଆଜ୍ଞା ମାନେ ଭଲ କାମ କରନ୍ତି ସେମାନଙ୍କୁ ରେସ୍ପେକ୍ଟ ବି କରେ, ସେମାନଙ୍କୁ ମନ ଭିତରେ ସମ୍ମାନ ବି ଆଜ୍ଞା ଅଛି। କିନ୍ତୁ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ ଏମିତିଆ ଏମିତିଆ କାଣ୍ଡ କାରଖାନା କରିଦେଇଯିବେ, ତାଙ୍କ ପାଇଁ ଆଉ ଭଲ କଥା କିଛି ଆଜ୍ଞା ମୁହଁରୁ ବାହାରିବନି। ଜଣେ ସିକିଲ୍ ସେଲ୍ ପେସେଣ୍ଟ ଥିବେ, ତାଙ୍କେ ନେଇକି ତମେ ପିଟାପିଟି କରିକି ଜଙ୍ଘ ଗୋଡ଼ ହାତ ଫଟେଇଦେବ, ମାନେ କେଡ଼େ କଥା ଭାବନ୍ତୁ। ଆହୁରି ଗୋଟେ କଥା, ଫାର୍ଷ୍ଟ କଥା ହେଉଛି ତମ ପାଖରେ କିଛି ପ୍ରୁଫ୍ ନାହିଁ ମାତ୍ର ସେ କିଛି ଚୋରି କରିଛନ୍ତି ବୋଲି। ଆଉ ଯଦି ତମ ପାଖରେ ପ୍ରୁଫ୍ ଥିଲା, ତମେ ଏମିତି ପିଟାପିଟି କରି ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରିବା ପାଇଁ ତମକୁ ପରମିସନ କିଏ ଦେଲା? ଆଉ ଯଦି ବି ତମେ ଏତେ ପିଟାପିଟି କଲ, ତମ ହାତରେ ତ କିଛି ନାହିଁ। ବୋଇଲେ ତମ ପାଖରେ ଯଦି କିଛି ପ୍ରୁଫ୍ ଥାନ୍ତା, ତାହେଲେ ତମେ ତ ତାକୁ କୋର୍ଟ ଫରୱାର୍ଡ଼ କରିଥାନ୍ତ, ନାହିଁ ତାକୁ ଛାଡ଼ିଦେଲ କେମିତି? ହଁ କେଡ଼େ କଥା, ଜଣଙ୍କର ଏମିତି ଅବସ୍ଥା ହେଇଛି, ସେ ହସ୍ପିଟାଲରେ ଅଛି, ତମେ ଏମିତି ତାକୁ ପିଟି ପୁଟାକିରି ତାର ଜଙ୍ଘ ଫଙ୍ଗ ଫଟେଇ ଦେଇଛ, ଆଉ ସେ ପୁଣି କ'ଣ ଇଲେକ୍ଟ୍ରି ବୋର୍ଡ଼ କେସ୍ରେ? ଭାଇ ତମେ ଇଲେକ୍ଟ୍ରି ବୋର୍ଡ଼ କେସ୍ରେ ଯଦି ଗୋଟେ ଗରିବ ପିଲାକୁ, ସେ ପୁଣି ଗୋଟେ ଏତେ ବଡ଼ ରୋଗରେ ଅଛି ସେ ପିଲା, ତମେ ତାକୁ ନେଇକି ଯଦି ଗୋଡ଼ ହାତ ଫଟେଇ ଦେଉଛ, ଆର ଯେଉଁ ସବୁ ବଡ଼ ବଡ଼ ସାର୍ମାନେ ମନ୍ତ୍ରୀମାନେ ହୁଅନ୍ତୁ, ଯନ୍ତ୍ରୀମାନେ ହୁଅନ୍ତୁ, କେତେ ବଡ଼ ବଡ଼ ଅଫିସର୍ମାନେ ହୁଅନ୍ତୁ, ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖାଇଦେଉଛନ୍ତି, ତାଙ୍କର କିଡ଼ନୀ ଫେମ୍ପଡ଼ା ଫେମ୍ପଡ଼ା କାଢ଼ି କାଟିକି ଆଚାର ବନେଇଦେନ ନା, ତାଙ୍କେ ଦେହରେ ହାତ ମାରିଦେବ, ହାତ ଭାଙ୍ଗିଦେବେ ସେମାନେ। ଏମାନେ ଗରିବ ଲୋକ, କିଛି କହିପାରିବେନି, କାଣି ବିଲେଇ ଉପରେ ଅସର ପାଉଣ୍ଡରା ଭଳିଆ କଥା ନାଇଁ ଇଏ। ହଁ ଆହୁରି ଗୋଟେ ତା ଦେହରେ ମେନ୍ ପାର୍ଟଟା, ଏମାନେ ତ ଟୋଟାଲି 400-500 ଟଙ୍କା ଭିତରେ ଚୋରି କରିଛନ୍ତି, ସିଏ କ'ଣ ଆପଣଙ୍କୁ ପରସେଣ୍ଟେଜ୍ ଦେବେ? ସେଠି ତ କୋଟି କୋଟି ଟଙ୍କାର କଥା, ନାଖେ ନାଖେ ବଣ୍ଡଲ ତମ ଗାଡ଼ିକି ତମ ଘରକୁ ପଠେଇ ଦେଉଥିବେ, ଆଉ ସେଠି ସିନା ତମେ ସପୋର୍ଟ କରିବ, ଆଉ ଏଠି ତ ଭୁଲ ଥାଉ ନଥାଉ ଆଗ ବହେ ଲଙ୍କା ଛେଚିଲା ଭଳିଆ ଛେଚି ପକେଇଲ ନାଇଁ। ନ୍ୟାୟ ମିଳୁନି, ମୁଁ 6 ଦିନ ହେଲାନି ମେଡିକାଲରେ ଅଛି, ଏବେ ବି ମୋତେ କଷ୍ଟ ହେଉଛି, ମୁଁ ସିକ୍ଲିନରେ ପୀଡ଼ିତ ଅଛି, ମୋତେ ନ୍ୟାୟ ମିଳୁଛି। ସେ ପୋଲିସକୁ ଆଇଦର ଚାକିରିରୁ ଯାଉ ନହେଲେ ଟ୍ରାନ୍ସଫର ହଉ, ଯେଉଁଟା ହେଲେ ଗୋଟେ କରାଯାଉ, ତାକୁ ଯାହା ବି କରାଯାଉ, ତାକୁ ପଇସା ପତ୍ର କିଛି କାରବାର ହେଇଥିବ, ନହେଲେ ଏବେ ତ କିଛି ଆକ୍ସନ ନେଇନାହାନ୍ତି, କିଛି ଗୁଡ଼େ ନ୍ୟାୟ ହେବା କଥା। ଧନରେ ଯଦି ଏତିକି କଥା ହେଇଥାନ୍ତା, ତାଙ୍କେ କ'ଣ ତମକୁ ଭଳିଆ ପିଲାଟାକୁ, ରୋଗୀ ପିଲାଟାକୁ ନେଇ ମାଡ଼ ମାରିଥାନ୍ତେ, ଆଉ ତମକୁ ମାଡ଼ ମାରିକି ପୁଣି ଛାଡ଼ି ଦେଉଛନ୍ତି ଏମିତି? କାହିଁ ତମକୁ କୋର୍ଟ ଫରୱାର୍ଡ଼ କରିଦେଲେନି ତମେ ଯଦି ଭୁଲ କରିଥିଲ? ସେ ପୋଲିସକୁ ଆଇଦର ଚାକିରିରୁ ଯାଉ ନହେଲେ ଟ୍ରାନ୍ସଫର ହଉ, ଯେଉଁଟା ହେଲେ ଗୋଟେ କରାଯାଉ, ତାକୁ ଯାହା ବି କରାଯାଉ, ତାକୁ ପଇସା ପତ୍ର କିଛି କାରବାର ହେଇଥିବ, ନହେଲେ ଏବେ ତ କିଛି ଆକ୍ସନ ନେଇନାହାନ୍ତି, କିଛି ଗୁଡ଼େ ନ୍ୟାୟ ହେବା କଥା। ଯେ ସେ ରୋଗୀର ମା ଯେ ମାଡ଼ ଖାଇଛନ୍ତି, ତାଙ୍କ ମା କ'ଣ କହୁଛନ୍ତି ଶୁଣନ୍ତୁ। ମୁଇଁ ଏସ୍ପି ଏଠିକି ଯାଇଥିଲି, ରବିବାର ଯାଇଥିଲି, ରବିବାର ଛୁଟି ଥିଲା, ସୋମବାର ବି ଯାଇଥିଲି, ସୋମବାର ଦିନ ଛୁଟି ଥିଲା, ମଙ୍ଗଳବାର ଦିନ ମୋ ଦେଇକିରି ଆସିଛି। ଏସ୍ପି ସାର୍ ବିଲେ ଆଉ ମୁଇଁ 3 ଦିନରେ, ଆଉ 3 ଦିନ ମୋତେ ସମୟ ଦେଉ, ମୁଇଁ 3 ଦିନରେ, ତାହେଲେ ଆଜି 3 ଦିନ ହେଲା କିଛି ନାହିଁ। ଆଜ୍ଞା ଇଏ ଘଟଣା ହେଉଛି ରାଉରକେଲା ବଣେଇ ଥାନାର ଘଟଣା। ଆଉ ପୋଲିସ ଆଜ୍ଞା ମାନେ ଯୋଉ ଦବଙ୍ଗିରେ ଦେଖଉଛନ୍ତି, ସେ ଚିନ୍ମୟ ଭାଇ ଅଛନ୍ତି, ତାଙ୍କ ଉପରେ ଦେଖେଇଛନ୍ତି। ଏସ୍ପି ସାର୍ଙ୍କ ସାଙ୍ଗରେ କଥା ହେଇଥିଲି, ଏସ୍ପି ସାର୍ କହିଥିଲେ ଯେ ବାଡ଼େଇବନି ବୋଲି କିଛି ନାହିଁ, ଯଦି ଆମେ ନ ବାଡ଼େଇବା ବି ତାହେଲେ ଗୋଟେ ଚୋର ତ କହିବନି କେବେ ବି ଯେ ମୁଁ ଚୋରି କରିନି କହିକି। ଗୋଟେ ସାମାନ୍ୟ ବୋର୍ଡ଼ର ଦାମ କ'ଣ ଏତେ, ତାର ୱେଟେଜ୍ ଏତେ ଯେ ତାକୁ ଏତିକି ମାନେ 3rd degree ଟର୍ଚର କରାହେଲା। ହେଇଟି ଦେଖନ୍ତୁ, ମାନେ ଏମିତି ପିଟିଛନ୍ତି ଯେ ସିଏ ଯାଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାତ୍ର ଆଡ଼ମିଟ୍ ହେଇଛନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ, ମାନେ କି ମାନେ କ'ଣ କି ବୋର୍ଡ଼ ସେଟା ଥିଲା, ସେଇଟା ବୋଧେ କେଉଁ ମାନେ ଗୋଟେ ଆମେରିକା ଫାମେରିକା ଯାଇଥାନ୍ତା ରିସର୍ଚ୍ଚ ହେବା ପାଇଁ, ସେ ବୋଧେ ସେ ବୋର୍ଡ଼ଟା 1 କୋଟି ଟଙ୍କା ସେ ବୋର୍ଡ଼ ହେଇଥିବ, ନହେଲେ କ'ଣ ପୋଲିସ ଆଜ୍ଞା କହିଥାନ୍ତେ ଏବେ ପିଟିକି ଖାଲି ଛାଡ଼ିଦେଲୁ, ଥେଟେନ୍ ଦେଇକି 3rd degree ଆପ୍ଲାଏ କରିକି ଆଉ ଆଗକୁ କୁଆଡ଼େ ତୁମକୁ ଏନକାଉଣ୍ଟର କରିଦେବୁ। ଆଜ୍ଞା ଠିକ୍ ଅଛି, ଚୋରି କେସ୍ରେ ମାଡ଼ ନହେଲେ ଆପଣ ପାଟିରୁ କଥା ବାହାର କରାଇ ପାରିବେନି, ଠିକ୍ ଅଛି ସେଇଟା ବୁଝୁଛି, ହେଲେ ଆଜ୍ଞା ସେ ପୁରା ଏଡ଼େ ବଡ଼ ରୋଗୀଟା, ଆଉ ରୋଗୀଟାକୁ ଆପଣ କେମିତି ଏମିତି ମାଡ଼ ମାରିପାରିଲେ? ହଉ ଆଜ୍ଞା, ପୋଲିସ ଆଜ୍ଞାମାନଙ୍କର ଦବଙ୍ଗିରି ଚାଲିଛି, ଯେଉଁଠି ଆଜ୍ଞା ଦେଖାଉନାହାନ୍ତି, ଆଉ ଏଠି ନ ଦେଖାଇବା ଜାଗାରେ ଦେଖାଉଛନ୍ତି, ଭାରି ଖରାପ ଲାଗୁଛି ଆଜ୍ଞା ଦେଖି। ଆଉ ବହୁତ ଲୋକଙ୍କ ଅଛନ୍ତି ପରା ଦେଶ ବିକି ଖାଇଯାଉଛନ୍ତି ଚୋରି କରିକି, ଚୋରି କ'ଣ ଡକାୟତି ବା ଡକାୟତଙ୍କ ଗୁରୁ ନକ୍ସଲ ଗୁଡ଼ାକ, ତାଙ୍କୁ କିଛି କହିପାରୁନାହାନ୍ତି।
आउ बोर्ड चोरी रे बाहा न बोली भाभी गरीब लोक पेसेंट को माड़ मारिकी मु केबे तो बाहा देबिनी भूल रे ना चांदनी केबे बड़ बड़ लोक धर पिट गोड़ हाथ फटे दि मुंड फटे दिपर मुझे जानवी गोटे बड़ कम कले ना ये बोर्ड तीन तीस टाँगिया तीस टाँगिया जिनस बाडे कि मनीष मारदेव पुणी एनकाउंटर मो बोपा एनकाउंटर कौन कि हाँ डिस्प्रेट बटिका पेटर मुंड विंची खाई दि भल हौ आज्ञा आपण राजूति चलती आप गुंडाराज चलती आपण को वर्दी मिली आप जोड़ा जहाँ ही आका करेंगे कितु जो गरीब लोक मानते आप दाऊ साजुं सी तो गोटे बड़ लोक कांधे हाथ पकईकी घोषाड़ी देखा मुझ जानी आप बढ़िया आज्ञा पुलिस आज्ञा छाड़ कह भी कि लाभ ना हौ आज्ञा जिते माठबू माठे मुझसे दरपोड़ा काठे मुझे आज्ञा चाहूँगी ना कि कहबी सत कथा कहले नाम नवा पड़े तो मुझ सत कौ कह आपने मो भरोसा जदि आपखे एमती किसी भिड अच्छी तेज़े फटाफट फोन उठात भिड करूँ आ पठे दिंतु मोर व्हाट्सअप नंबर को मोर व्हाट्सअप नंबर हूँ 8093954141 पक्का भिड पठेबे से पर्यटन निजे हसंतु अगर को हसंतु समस्त हसर कारण बनतु हसी लगे बिलकुल टैक्स पड़नी रही।